ରୋଡ୍ କ୍ରେଜ୍ ମାନେ ଘର ଲୋକ ସହିତ ଯିବୁ ପୁରା ବୁଲିବୁ ଇଏ କରିବୁ କିନ୍ତୁ ଗୋଟେ କିଛି ଲାଗୁନି ତମେ ରେସ୍ପନ୍ସିବିଲିଟି ହିଟ୍ କରୁଛୁ ମିନିମମ୍ 50 ବାଦ କାଇଁ ଗଲ 50 ନ ରଖିଲେ ଯଦି ଗାଡ଼ି ପଡ଼ିବ ତ ପଇସା ଉଠିବନି କ'ଣ ଚାଲ ଯାହାକୁ ଗାଡ଼ି ବିକୁଛି ହଁ ତାକୁ କହିବ ଯେ ଭାଇ ଦେଖ ମୁଁ ଲକ୍ଷ ପୂଜା କରୁଛି ଏତିକି ଟଙ୍କା ଦେବ ଆଚ୍ଛା ଏଇଠି କାଟି ଦେଉଛି 5000 ଲେଖା ଗୋଟେ ଗାଡ଼ିରୁ 5000 ହେଲେ ଗୋଟେ ତ ଅଲଗାଟା ବୋଧେ ଆଉ ଏଇଟା ତ ଅଲଗା